ନୀତି ଶିକ୍ଷା। ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ଥରେ ନିଶ୍ଚୟ ଶୁଣନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନମ୍ବର 1, କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଏ ଦୁଇଟି ଯାକ ଦେଖିବାକୁ ଏକା ଭଳି। ନମ୍ବର 2, ସଂସାରରେ ବଞ୍ଚିବାକୁ ହେଲେ ଏଠି ଅନେକ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିଥାଏ, କାହିଁକି ନା ପଥର ହାତୁଡ଼ିର ପ୍ରହାର ଖାଇଲା ପରେ ହିଁ ଈଶ୍ୱରଙ୍କ ମୂର୍ତ୍ତିର ଆକାର ନେଇଥାଏ। ନମ୍ବର 3, ଭାବନାର ଅନ୍ତ ସେତେବେଳେ ହୋଇଥାଏ ଯେତେବେଳେ ସେ ସବୁ ବୁଝିପାରେ, ଜାଣିପାରେ, କିନ୍ତୁ ମୁହଁ ଖୋଲି କିଛି କହିପାରେ ନାହିଁ। ନମ୍ବର 4, ପିଲାଦିନ ବି ବଡ଼ ଅଜବ ଥିଲା। ଯେତେ ବଡ଼ ଝଗଡ଼ା ହେଲେ ବି ସନ୍ଧ୍ୟାବେଳକୁ ମିଶି ଯାଉଥିଲେ, କିନ୍ତୁ ଏବେ ଛୋଟ ଝଗଡ଼ାଟିଏ ହେଲେ ବି ଆମେ ଆମ ସମ୍ପର୍କ କାଟି ଦେଉଛେ। ନମ୍ବର 5, କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣିନାହାନ୍ତି ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରୁହେ ନାହିଁ। ନମ୍ବର 6, ଏକୁଟିଆ ବସି କାନ୍ଦିବାରେ ଟିକେ ଅଲଗା ଖୁସି ମିଳେ, କାହିଁକି ନା ଆମେ ନିଜକୁ ପ୍ରଶ୍ନ କରିପାରିବା ଆଉ ନିଜେ ନିଜକୁ ଉତ୍ତର ମଧ୍ୟ ଦେଇପାରିବା। ନମ୍ବର 7, କଷ୍ଟକୁ ଦେଖି କେବେ ପଛେଇ ଯାଅନି, କାରଣ ଆଜିର କଷ୍ଟ ଆଗାମୀ କାଲିର ସଫଳତାର କାରଣ ହେବ। ନମ୍ବର 8, ଆଜି ଯିଏ ଖରାପ କହୁଛି ଆଗକୁ ସେ ବି ଭଲ କହିବ। ଗୋଟିଏ ଥର ସଫଳତା ହୋଇଯାଅ ସାଙ୍ଗମାନେ, ଏ ଦୁନିଆ ତୋ କଥାରେ ଉଠ୍ ବସ୍ ହେବ। ନମ୍ବର 9, ସମୟ ତ ଟିକେ ଲାଗିବ, କିନ୍ତୁ ମୋ ନିଜ ସ୍ୱପ୍ନକୁ ମୁଁ ନିଜେ ହିଁ ପୂରା କରିବି। ନମ୍ବର 10, ଅସ୍ତ୍ରରେ ଆଘାତ ଲାଗିଲେ ସମସ୍ତଙ୍କ ଆଖିରେ ପଡ଼େ, କିନ୍ତୁ କଥାର ଆଘାତ ଲାଗିଲେ ନିଜ ଛଡ଼ା କାହାକୁ ଜଣାପଡ଼େ ନାହିଁ। ନମ୍ବର 11, ନିଜ କର୍ମ ଉପରେ ବିଶ୍ୱାସ ରଖ, ଭାଗ୍ୟ ଆପେ ଆପେ ତୁମ ଚଲାପଥରେ ତୁମ ସାଥୀ ହୋଇ ରହିବ। ନମ୍ବର 12, ଯନ୍ତ୍ରଣାର ଔଷଧ ଏତିକି ହିଁ ତ ଥାଏ, ଜଣେ ନିଜର, ଜଣେ ଦରଦୀ, ଜଣେ ବନ୍ଧୁ। ନମ୍ବର 13, ନାରୀ ପୂରା ଜୀବନରେ ଦୁଇଟି ଜିନିଷ ଲୁଚାଇ ରଖିଥାଏ, ଗୋଟିଏ ହେଲା ନିଜ ଇଚ୍ଛା, ଅନ୍ୟଟି ହେଲା ନିଜର କଷ୍ଟ। ନମ୍ବର 14, ସୁଖ ଓ ଦୁଃଖ ଆମ ଜୀବନରେ ଅତିଥି ଭଳି, ଜଣେ ପରେ ଜଣେ ଆସିବେ ଆଉ ଚାଲିଯିବେ। ଆଉ ଯଦି ସେ ଦୁହେଁ ଆସିବେ ନାହିଁ ତ ଆମ ଜୀବନରେ ଆମେ କିଛି ବି ଅନୁଭବ କରିପାରିବା ନାହିଁ। ନମ୍ବର 15, ହସ ଖୁସିରେ ଜୀବନ ବିତୁଥିଲା, ସମସ୍ତେ ମୋ ନିଜର ଥିଲେ। ଏବେ ମୁଁ ବିପଦରେ ପଡ଼ିବାରୁ ଜାଣିପାରିଲି ସବୁ କେବଳ କଥାରେ ନିଜର କହୁଥିଲେ, ଅସଲରେ ମୋର କେହି ବି ନାହାନ୍ତି। ନମ୍ବର 16, ଭୁଲ ସମସ୍ତଙ୍କ ଦ୍ୱାରା ହୋଇଥାଏ, ମୋ ଦ୍ୱାରା ବି ହୋଇଥିବ, କିନ୍ତୁ ମୁଁ ଜାଣିଶୁଣି ଆଜି ଯାଏଁ କାହା ମନରେ କଷ୍ଟ ଦେଇନାହିଁ। ନମ୍ବର 17, ଲାଇଫରେ ସବୁ କରିବ, ହେଲେ ପାଗଳ ପରି ଭଲ ପାଇବା ଆଉ ଅନ୍ଧଙ୍କ ପରି ବିଶ୍ୱାସ କେବେ ବି କାହା ଉପରେ କରିବ ନାହିଁ। ନମ୍ବର 18, ଜନ୍ମ କେବେ ହେବ, ମୃତ୍ୟୁ କେବେ ହେବ ଏହା ଆମ ହାତରେ ନଥାଏ, ହେଲେ ଆମେ ଆମ ଜୀବନକୁ କିପରି ବଞ୍ଚିବା ଏହା ଆମ ହାତରେ ଥାଏ। ନମ୍ବର 19, ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି ସେଇଭଳି ସମ୍ପର୍କ ରଖିବା ବି ଅନୁଚିତ। ନମ୍ବର 20, ମଣିଷର ପ୍ରକୃତି ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଆଘାତ କରେ, ଦୁଃଖ ସମୟରେ ସୁଯୋଗ ଖୋଜେ, ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ। ନମ୍ବର 21, ସମ୍ମାନ ଦେଇ ଶିଖ, ନଥିବା ଲୋକ ସମ୍ମାନ ପାଇଲେ ଅନ୍ୟକୁ ନିମ୍ନ ମନେ କରେ, କାରଣ ସେ ସମ୍ମାନର ପାତ୍ର ନଥାଏ, ତେଣୁ ଚିନ୍ତାଧାରା ନିମ୍ନମାନର ଥାଏ।